ଜୟ ଜଗନ୍ନାଥ ସାଙ୍ଗମାନେ, ଆର୍ ଏମ୍ ଦେଶୀ ଫାର୍ମିଂରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଦେଖେଇବି ଆମର ଫୁଲ ଗାର୍ଡ଼େନଟା। ଫୁଲ ଗାର୍ଡ଼େନ କହିଲେ ଏଇଟା ରଜନୀଗନ୍ଧା ଆମର ଲାଗିଛି। ଏଇଟା ଦେଖନ୍ତୁ, ରଜନୀଗନ୍ଧାର ଗ୍ରୋଥ୍ କିପରି ଆସିଛି ଦେଖନ୍ତୁ। ରଜନୀଗନ୍ଧା ଆମର ଧାଡ଼ି ଧାଡ଼ି ଲାଗିଛି। ଏଠି ମଧ୍ୟ ତାର ଗୋଟେ ଫୁଲ ଆସିଗଲାଣି। ଦେଖନ୍ତୁ, ଫୁଲଟି କି ପ୍ରକାର ରହିଛି। ଏଇଟା ଆମର ପିଓର ଯେଉଁଟା କହୁଛନ୍ତି ଦେଶୀ ଭେରାଇଟି। ଆକ୍ଚୁଆଲି ଏଇଟା ଦେଶୀ କହିଲେ ଆର ବଡ଼ ସେଇଟା ସିଙ୍ଗିଲ୍ ପାଖୁଡ଼ା। ଏଇଟା ଗୋଟେ ଦେଖନ୍ତୁ, ତା ପାଖକୁ ଆସିଛି। ଏଇଟା ମଧ୍ୟ ସେଇ ସିଙ୍ଗିଲ୍ ପାଖୁଡ଼ା, କିନ୍ତୁ ଏଇଠି ପାଖରେ ଆଉ ଗୋଟିଏ ଆସିଛି। ଦେଖନ୍ତୁ, ଏଇଟିର ପାଖୁଡ଼ା ସଂଖ୍ୟା କେତେ ଅଧିକ ଏଠି ଦେଖନ୍ତୁ। ଏଇଟା ଯେମିତି ମଲ୍ଲି ଟାଇପ୍ର ଏଗୁଡ଼ିକର ପାଖୁଡ଼ା ହେଇଛି ଏବଂ ଇଏ ଗୋଟେ ଭେରାଇଟି, ସିଏ ଗୋଟେ ଭେରାଇଟି। ଆଉ ଇଏ ଲାଇନ୍ଟା ମଧ୍ୟ ଦେଖନ୍ତୁ। ଏ ଲାଇନ୍ଟାରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆର ଫୁଲ ଆସିଗଲାଣି। ଏଗୁଡ଼ିକ ବର୍ତ୍ତମାନ ଆକ୍ଚୁଆଲି ହେଉଛି ବେଗର ସିଜିନ୍ରେ ବା ସିଜିନ୍ ବାହାରେ ଫୁଲ ଆସୁଛି, କାରଣ ଗଛଟି ଯେତେବେଳେ ଗ୍ରୋଥ୍ ହେଇଯାଏ, ତା'ର ସିଜନ୍ ହେଲା ମାନେ ସେମାନେ ଫୁଲ ପ୍ରଡ୍ୟୁସ୍ କରିବେ। ଆଉ ଏଗୁଡ଼ିକ ସବୁ ହେଇନି। ଗୋଟେ ବର୍ଷା ହେଲା ପରେ ଏଗୁଡ଼ିକ ସମ୍ପୂର୍ଣ୍ଣ ମାତ୍ରାରେ ଆମର ଫୁଲ ଆସିବ। ଏଗୁଡ଼ିକ ଆମର ବର୍ତ୍ତମାନ 4 ମାସର ଗଛ ଗୁଡ଼ିକ। ତା ମୂଳରେ ଘାସ ହେଇଯାଇଥିଲା। ଦେଖନ୍ତୁ, ଘାସ ବଛା ଚାଲିଛି। ଏଠି ଦେଖନ୍ତୁ, ଘାସ କୋଡ଼ାକୋଡ଼ି ଚାଲିଛି। କୋଡ଼ାକୋଡ଼ି ହେଲା ପରେ ଏକ ମୂଳରେ ସାର ଦିଆଯାଇଛି ଆମର ଏମ୍ଓପି, ଯେଉଁଟା ହେଉଛି ଏମ୍ଓପି କହିଲେ ମ୍ୟୁରେଟ୍ ଅଫ୍ ପଟାସ। ପଟାସ ରହିଲେ ଗଛ ମୂଳରେ ପୋକ ଆସିବେନି। ଯେଉଁଟା ନଳି ପୋକ ଆଦି ଆସିବାର ସମ୍ଭାବନା ଥାଏ, ତାର ମୂଳ କୋଷାଟିକୁ କାଟି, ଅଗଟିକୁ କାଟି ଦିଅନ୍ତି। ଯେଉଁଟା ହେଉଛି ତାର ମଝି ରୁଟ୍ଟା, ଯେଉଁଟା ଗଛକୁ ଗ୍ରୋଥ୍ କରାଏ, ସେଗୁଡ଼ିକ ନ କାଟିବା ଲାଗି ଆମର ପଟାସ ଦିଆଚାଲି କୋଡ଼ା ହେଉଛି। ଏଗୁଡ଼ିକ କୋଡ଼ା ହେଇଗଲା ପରେ ଆକୁ କାଲି ପହରଦିନ ଆକୁ ଦିଆ ଚାଲିବ ଏଥିରେ ପାଣି। ପାଣି ଦେଇଦେଲା ପରେ ଏଗୁଡ଼ିକର ଗ୍ରୋଥ୍ ଆସିଯିବ। ତ ଦେଖନ୍ତୁ, ଏଥିରେ ଆମର ଆସିଗଲାଣି କଡ଼ ବା ତା'ର ବଡ୍ସ ପାଇଁ ଆସିଯାଉଛି। ସେଠି ମଧ୍ୟ ଦେଖନ୍ତୁ, ଆସିଯାଉଛି। ଆଉ ଗୋଟିଏ ଆଗରେ ଦେଖନ୍ତୁ, ତାର ମଧ୍ୟ ବଡ୍ସ ପାଇଁ ଏଇଟା ଆସିଗଲାଣି ଦେଖନ୍ତୁ। ତେଣୁ ଏମିତି ଆଗ ପଛ ହେଇ ଗୋଟେ ଗୋଟେ ଚାଲିବ। କିନ୍ତୁ ବର୍ଷା ହେଲା ପରେ ତାହେଲେ ପ୍ରଥମ ବର୍ଷା ଆମର ଜୁନ୍ ଲାଷ୍ଟ ୱିକ୍ ଆଡ଼କୁ ଆସିଯାଇଥାଏ ଓଡ଼ିଶାରେ। ସେ ସମୟରେ ହେଲା ବେଳକୁ ଏଗୁଡ଼ିକରେ ସବୁଥିରେ ଆମର ଫୁଲ ଆସିଯିବ। ଏଥିରେ ଦେଖନ୍ତୁ, ୟାର ଫୁଲ ଇଏ ମଧ୍ୟ ବହଳିଆ ଅଛି ବା ମଲ୍ଲି ଫୁଲ ଟାଇପ୍ର, କିନ୍ତୁ ଆର ପାଖୁଡ଼ା ଅଛି ଚାରୋଟି, ପୂର୍ବଟା ଯେଉଁ ଦେଖେଇଥିଲି ତାଠାରୁ କମ୍। ଆଉ ଗୋଟେ ଆସିବ ଆହୁରି ଅଧିକ। ଆଉ ଏପଟରେ ମଧ୍ୟ ଦେଖନ୍ତୁ, ଇଏ ଯେଉଁଟା ଆସିଛି, ଇଏ ସେଇ ପୁରୁଣା ଯେଉଁଟା ପ୍ରଥମ ଆପଣ ଦେଖେଇଥିଲି, ତାର ଏ ଭେରାଇଟି। ଏଠି ଆମର ରଜନୀଗନ୍ଧାର ସାତଟା ଭେରାଇଟି ଲାଗିଛି। ଆଉ ଏଠିକାର ମାଟି କିପରି କ'ଣ, ତାକୁ ଆମର ପରୀକ୍ଷା କରିବା ପାଇଁ ଲାବୋରେଟୋରୀକୁ ପଠାଯାଇଥିଲା। ଦେଖନ୍ତୁ, ଏଇ ଯେଉଁ ଗାତଟି, ଏ ଗାତରେ ଆମର ସାତ ଜାଗା ମାଟି କଟା ହେଇ ଯାଇଛି। କେଉଁ ମାଟିରେ କ'ଣ କେତେ ରହିଛି, ତା'ର ଖାଦ୍ୟ ସାର ଏବଂ ମାଟିର ପ୍ରକାର କିପରି, ସେଗୁଡ଼ିକୁ ଜାଣିବା ପାଇଁ ଟେଷ୍ଟ ହେଇଯାଇଥିଲା। ଗଲା ପରେ ସେଠୁ ଆମର ଲ୍ୟାବ୍ରେ ସଜେଷ୍ଟ କଲେ ଯେ ଏଇ ଜାଗାରେ ବେଟର୍ ହେବ ଆମର ରଜନୀଗନ୍ଧା ବା ଫୁଲର ଅନ୍ୟ କୌଣସି ଭେରାଇଟି ଲଗାଅ। କିନ୍ତୁ ଆମର ରଜନୀଗନ୍ଧା ପାଇଁ ସେ ଯେହେତୁ ଫାଷ୍ଟ କହିଥିଲେ, ଆମର ଏଇଟା କଲିକତାରୁ ଅଣାଯାଇଥିଲା। ଅଣାଯାଇ ଏଗୁଡ଼ିକ ଗଣ୍ଡ ଲଗାଯାଇଛି। ଦେଖନ୍ତୁ, ଫୁଲ ଗୁଡ଼ିକ ଆମର କିପରି ମାତ୍ରାରେ ଆସିବାକୁ ଚେଷ୍ଟା କରୁଛି ଦେଖନ୍ତୁ। ଜୟ ଜଗନ୍ନାଥ।